ବିଭିନ୍ନ ସମୟରେ ସମ୍ପତ୍ତି ପାଇଁ ବିଗିଡ଼ି ଯାଇଥାଏ ରକ୍ତର ସମ୍ପର୍କ। କେବେ ସମ୍ପତ୍ତି ପାଇଁ ରକ୍ତର ସମ୍ପର୍କରେ ଲାଗିଥାଏ ରକ୍ତର ଛିଟା, ତ କେବେ ରକ୍ତର ସମ୍ପର୍କ ନଥାଇ ମଧ୍ୟ ସମ୍ପତ୍ତି ଦାନ କରି ସୃଷ୍ଟି ହୁଏ ବିରାଟ ବଳ ଉଦାହରଣ। ବିଗତ ଦିନମାନଙ୍କରେ କଟକ ସହରରେ ଘଟିଥିବା ଏଭଳି ଦୁଇ ଚର୍ଚ୍ଚିତ ଘଟଣାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ସମ୍ପର୍କ ଓ ସମ୍ପତ୍ତିକୁ ନେଇ ଦୁଇଟି ଭିନ୍ନ ଦୃଶ୍ୟ। ଗୋଟିଏ ପଟେ ପୁଅ ପେଶା ସସାଜି ମାଆକୁ ହତ୍ୟା କରିଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କାର ସମ୍ପତ୍ତି ଦାନ କରି ପ୍ରଶଂସା ସାଉଁଟୁଛି ମା। ଦୁଇଟି ଖବର କଟକର। ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ କନିକା ରାଜାଙ୍କ ଶ୍ରୀବିହାର କଲୋନୀରେ ଥିବା ଘର ରକ୍ତରେ ଭିଜୁଥିଲା। ସମ୍ପତ୍ତି ପାଇଁ ସମ୍ପର୍କ ବୁଲି ପିସା ସସାଜିଥିଲା ପୁଅ। ମାରଣାସ୍ତ୍ର ଧରି ମା ପରେଶ କୁମାରୀ ଭଞ୍ଜଦେଓକୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ପୁଅ ଗୋପାଳ ଭଞ୍ଜଦେଓ। ସମ୍ପତ୍ତି ଆଗରେ ପୁଅ ଭୁଲି ଯାଇଥିଲା ମାଆର ମମତା, ଆଉ ରକ୍ତରଞ୍ଜିତ ହୋଇଥିଲା କଟକ ସହରର ରାଜକନିକା ପରିବାର, ଯାହାକି କଟକ ସହର ସମେତ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି କଟକ ସହରର ସମ୍ପତ୍ତିକୁ ନେଇ ସାମ୍ନାକୁ ଆସିଥିଲା ଆଉ ଏକ ଭିନ୍ନ ଦୃଶ୍ୟ। 13 ନଭେମ୍ବର 2021 ନିଜର କେୟାରଟେକରକୁ ପାଖାପାଖି କୋଟିଏ ଟଙ୍କାର ଧନ ସମ୍ପତ୍ତି ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ କଟକ ସୂତାହାଟ ଅଞ୍ଚଳର ମିନତି ପଟ୍ଟନାୟକ। 6 ମାସ ଭିତରେ ଆଗପଛ ହୋଇ ଆରପାରିକୁ ଚାଲି ଯାଇଥିଲେ ମିନତି ପଟ୍ଟନାୟକଙ୍କ ସ୍ୱାମୀ ଓ ଏକମାତ୍ର ଝିଅ। ଏହାପରେ ବେସାରା ହୋଇଯାଇଥିବା ମିନତି ତାଙ୍କ ପରିବାରର ଦୀର୍ଘ ବର୍ଷ ଧରି ଯତ୍ନ ନେଉଥିବା କେୟାରଟେକର ବୁଢ଼ା ସାମଲକୁ ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ। ଗୋଟିଏ ପଟେ ସମ୍ପତ୍ତି ପାଇଁ ରକ୍ତର ସମ୍ପର୍କରେ ଲାଗିଥିଲା ରକ୍ତର ଛିଟା, ଅନ୍ୟପଟେ ନିଜ କେୟାରଟେକରକୁ ପାଖାପାଖି କୋଟି ଟଙ୍କାର ସମ୍ପତ୍ତି ଦାନ କରି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଥିଲେ ମିନତି ପଟ୍ଟନାୟକ। ଆଉ ତାଙ୍କର ଏହି ମହତ୍ତ୍ୱ କାର୍ଯ୍ୟ ପାଇଁ ବର୍ତ୍ତମାନ ସେ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଦୁଇଟି ଘଟଣା ମଧ୍ୟରେ ସମାନତା ହେଉଛି ସମ୍ପତ୍ତି। ସମ୍ପତ୍ତି ପାଇଁ ହିଁ ନିଜ ମାଆର ମମତା ଭୁଲିଗଲା ପୁଅ। ସେପଟେ ଜଣେ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ି ହେବା ପରେ ଜଣେ ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ଟେକିଦେଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।